জয় মহামায়ী শ্রীহেঙ্গুলা মাত মাল ଶ୍ରୀହେଙ୍ଗୁଳା ମାତ ତାଳ ଚେରେ କରୁଥାଉ ଅଭୟାରୀ ନୀଳାଲୋ ମାଗ ଅଭୟାରୀ ନୀଳା ଦେହୁରୀ ତୋହର ମାତ ଅଟେ ବଡ଼ ସେବକ ମାଲ ଅଟେ ବଡ଼ ସେବକ ଚୈତ୍ର ମାସରେ ତୋର ଆଜ୍ଞା ଦେଉ ମାତଲୋ ତୁହି ଆଜ୍ଞା ଦେଉ ମାତ ତୋର ଆଜ୍ଞା ବରେ ମାତ ଭୂପୃଷ୍ଠରୁ ମାତ ହୋଇଛୁ ହେଙ୍ଗୁଳା ଦୟାମୟୀ ମହାମାୟୀ ଜଗତ ଜନନୀ ଲୋ ମାତ ଦୟାମୟୀ ହେଙ୍ଗୁଳା ଶ୍ରଦ୍ଧା ହୋଇଛି